ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତୋ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶାର ସରକାରୀ ଜିଲ୍ଲା ମେଡ଼ିକାଲରେ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରଙ୍କ ନିଯୁକ୍ତି ରହିଛି, ଜିଲ୍ଲାସ୍ତରୀୟ ନିଯୁକ୍ତି ରହିଛି। ତ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ନୂଆ ଆପ୍ଲିକେସନ୍ ଫିଜ୍ ଫର୍ ଅଲ୍ ରହିଛି ଏବଂ ଏହାର ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27 ଡିସେମ୍ବର 2021 ସୁଦ୍ଧା। ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ସରକାରୀ ଜିଲ୍ଲା ମେଡ଼ିକାଲରେ ନିଯୁକ୍ତି ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ହେବା ଯେ ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି। ଦେଖନ୍ତୁ ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଅଫିସ୍ ଅଫ୍ ଦ CDM ଆଣ୍ଡ PHO ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଏବଂ ଦେଖନ୍ତୁ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ। ତ ଦେଖନ୍ତୁ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତ ଦେଖନ୍ତୁ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ, ତ ଆପଣ ଯେଉଁ କାଷ୍ଟ ଏଥିରେ ମଧ୍ୟ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ, ନୂଆ ଆପ୍ଲିକେସନ୍ ଫିଜ୍ ଫର୍ ଅଲ୍ ରହିଛି। ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଭ୍ୟାକେନ୍ସି ରହିଛି, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଫାର୍ମାସିଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ANM ପାଇଁ ଭ୍ୟାକେନ୍ସି ରହିଛି ଏବଂ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଭ୍ୟାକେନ୍ସି ରହିଛି ଏବଂ ଫାର୍ମାସିଷ୍ଟ କମ୍ ଲୋଜିଷ୍ଟ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଭ୍ୟାକେନ୍ସି ରହିଛି ଏବଂ କାଉନସିଲର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯାହାକି ଆପଣଙ୍କ CDM ଆଣ୍ଡ PHO ତରଫରୁ ଆପଣ ନିଯୁକ୍ତି ରହିଛି। ଏବଂ ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ହେଉଛି, ତ ଦେଖନ୍ତୁ ଏହାର ଆବେଦନ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 11 ଡିସେମ୍ବର 2021ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଆବେଦନ ତାରିଖ ରହିଛି ଆପଣଙ୍କର 27 ଡିସେମ୍ବର 2021 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି। ତ ଦେଖନ୍ତୁ ଏହାକୁ ଆପଣଙ୍କୁ ଅଫ୍ଲାଇନ୍ ମାଧ୍ୟମରେ ହିଁ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ ଏଥିରେ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଲାଗିବ, ତ ଆପଣ ସେ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ତ ଆପଣ ଯେତେବେଳେ ଅଫିସିଆଲ ନୋଟିସ୍ ଡାଉନଲୋଡ଼୍ କରିବେ, ତ ଅଫିସିଆଲ ନୋଟିସ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ତଳକୁ ତଳକୁ ଆସିବାର ଅଛି, ତ ତଳକୁ ତଳକୁ ଆସିଲେ ଆପଣଙ୍କ ଶେଷରେ ମିଳିଯିବ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ମିଳିଯିବ, ତ ଆପଣ ସେଇ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ ଅପ୍ କରିକି ଏହାକୁ ଆପଣଙ୍କୁ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ କିମ୍ବା www.technicalparme.com ଯାଇକି ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ଏବଂ ଅଫିସିଆଲ ନୋଟିସ୍ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ତ ଦେଖନ୍ତୁ ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ କେମିତି ଫିଲ୍ ଅପ୍ କରିପାରିବେ, ତ ଦେଖନ୍ତୁ ଏଥିରେ ଆପଣ ଗୋଟେ ରେସନ୍ ପେପର୍ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ପୋଷ୍ଟ ଆପ୍ଲାଏ ଫର୍ ଲେଖା ହୋଇଛି, ତ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ସେ ପୋଷ୍ଟର ନାମ ଏଥିରେ ଆପଣ ଲେଖିବାକୁ ପଡ଼ିବ, ସବୁ ବ୍ଲକ୍ ଲେଟର୍ ନେଇ ଏଥିରେ ଆପଣ ସବୁ ଫିଲ୍ ଅପ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ନେମ୍ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ ଏବଂ ଲାଷ୍ଟ ନେମ୍ ଲେଖିବେ ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେ ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ଏଜ୍ ଲେଖିବେ, ବୟସ ଲେଖିବେ, ତାପରେ ଦେଖନ୍ତୁ ଏଥିରେ ଆପଣ ଡିଷ୍ଟ୍ରିକ୍ଟ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ସେକ୍ସ ଲେଖିବେ, ମେଲ୍ କି ଫିମେଲ୍ ଯେଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଆପଣଙ୍କର କେଉଁ କାଷ୍ଟ ଲେଖିବେ, SC ST OBC ଆପଣମାନେ କେଉଁ କାଷ୍ଟ ଏଥିରେ ଆପଣ ମେନସନ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ @ପୋଷ୍ଟ ଭାଇ PS ପିନ୍କୋଡ଼୍ ସହିତ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ପର୍ମାନେଣ୍ଟ ଆଡ୍ରେସ୍ ଲେଖିବେ @ପୋଷ୍ଟ ଭାଇ PS ପିନ୍କୋଡ଼୍ ସହିତ ଏଥିରେ ଆପଣଙ୍କର ପର୍ମାନେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଇମେଲ୍ ଆଡ୍ରେସ୍ ଲେଖିବେ, ତାପରେ ଦେଖନ୍ତୁ ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଗୋଟେ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଲାଙ୍ଗୁଏଜ୍ ଲେଖିବେ, କେଉଁ କେଉଁ ଲାଙ୍ଗୁଏଜ୍ ଆପଣମାନେ କହିପାରୁଛନ୍ତି, ଲେଖି ଜାଣିଛନ୍ତି ଏଥିରେ ଆପଣ ଲେଖିବେ ଓଡ଼ିଆ, ହିନ୍ଦୀ, ଇଂଲିଶ୍,
ଆପଣମାନେ ଯେଉଁ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ ସେଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଦେଖି ଏଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଡେଟ୍ ପ୍ଲେସ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣ ଏମିତି ଭଲ ହିସାବରେ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଦେଖନ୍ତୁ ଯଦି କିଛି ଡାଉଟ୍ ରହୁଛି ବୋଲି ନିହାତି ଆପଣମାନେ କମେଣ୍ଟ କରିକି ପଚାରିପାରିବେ ଏବଂ ଦେଖନ୍ତୁ ଏହି ଆପ୍ଲିକେସନ୍ ଫର୍ମରେ କେଉଁ କେଉଁ ଡକୁମେଣ୍ଟ ଲାଗିବ କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ତ ସବୁ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିବି। ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଯାଏ ଦେଖନ୍ତୁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ତା ପୂର୍ବରୁ ଆମେ କଥା ହେବା ଯେ କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଅଫିସିଆଲ୍ ଆଡ୍ରେସ୍ ହୋଇଛି ଆପଣଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର କଟକ ଆଟ୍ ଓଲ୍ଡ ସେକ୍ରେଟାରୀ କ୍ୟାମ୍ପସ୍ କ୍ୟାଣ୍ଟନମେଣ୍ଟ ରୋଡ଼ ପୋଷ୍ଟ ବକ୍ସି ବଜାର ଡିଷ୍ଟ କଟକ 75301। ତ ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଦେଖନ୍ତୁ ଗୋଟେ ୱାନ୍ ଡି ପ୍ରୁଫ୍ ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଟୁ ରିସେଣ୍ଟ ପାସ୍ପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଲାଗିବ ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ ଏଥିରେ ଆପଣ ସିଲେକ୍ସନ୍ ରହିଛି କ୍ୟାରିୟର୍ ଆସେସ୍ମେଣ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ, କମ୍ପ୍ୟୁଟର ଟେଷ୍ଟ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ ଏବଂ ଦେଖନ୍ତୁ ଯେଉଁମାନେ ବି ଟେଲିଗ୍ରାମ୍ ଗ୍ରୁପ୍ ଜଏନ୍ କରିନାହାନ୍ତି ବୋଲି ନିହାତି ଟେଲିଗ୍ରାମ୍ ଗ୍ରୁପ୍ ଜଏନ୍ କରି ନିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଜଳସୁମା ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ ଏଥିରେ ଆପଣଙ୍କର ଜଳସୁମା ଜବ୍ ପୋଷ୍ଟିଂ ରହିଛି କଟକ ଡିଷ୍ଟ୍ରିକ୍ଟରେ ହିଁ ଏଥିରେ ଆପଣଙ୍କର ଜଳସୁମା ଜବ୍ ପୋଷ୍ଟିଂ ରହିବ ଏବଂ କିନ୍ତୁ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟିଂ କଟକରେ ହିଁ ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଦେଖନ୍ତୁ ଯେଉଁମାନେ ବି ଏହିପରି ଜବ୍ର ଅପଡ଼େଟ୍ ନିଜ ଜିଲ୍ଲାରେ ପାଇପାଇଁ ଚାହୁଁଛନ୍ତି ବୋଲି ଆପଣଙ୍କର ଜିଲ୍ଲାର ନାମ କମେଣ୍ଟ କରିକି ଜଣାଇ ଦିଅନ୍ତୁ, କାହିଁକି ନା ଆପଣଙ୍କର ଜିଲ୍ଲା ପାଇଁ ଯେବେ ବି ଏହିପରି ଜବ୍ର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେଇଦେବି। ତ କାହିଁକି ନା ଆମକୁ ଜବ୍ ଅପଡ଼େଟ୍ କରିବା ପାଇଁ ସୁବିଧା ହୋଇଥାଏ। ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ କ୍ୱାଲିଫିକେସନ୍ ରହିଛି, ତ ଯଦି ଆପଣ ଡିଗ୍ରୀ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ରହିଥିବା ଦରକାର ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ତ ଯଦି ଆପଣ ବ୍ୟାଚଲର୍ ଡିଗ୍ରୀ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ବି ଯଦି ଆପଣ ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମିନିମମ୍ 50% ମାର୍କ ଇନ୍ ଆଗ୍ରିଗେଟ୍ ରଖିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ତା ସହିତ ଆପଣଙ୍କର ପି ଜି ଡି ସି ଏ କିମ୍ବା ଡି ସି ଏ କମ୍ପ୍ୟୁଟର କୋର୍ସ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 35 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ବୟସ 35ରୁ ଅଧିକା ହେଉଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ ନାହିଁ, 35ରୁ କମ୍ ହେଉଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ ଫାର୍ମାସିଷ୍ଟ ପାଇଁ ଏଥିରେ ଆପଣ ଟୋଟାଲ୍ ଆପଣଙ୍କର 12ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି ପ୍ଲସ୍ ଟୁ ପାସ୍ କରିଛନ୍ତି, ସାଇନ୍ସ ଷ୍ଟ୍ରିମ୍ରେ ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଡିପ୍ଲୋମା ଇନ୍ ଫାର୍ମାସିରେ ଯଦି ଆପଣ ଡିପ୍ଲୋମା କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସମା ରହିଛି ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 21ରୁ କମ୍ ହେଉଛି କିମ୍ବା 32ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ ଏଏନ୍ଏମ୍ ପାଇଁ ଏଥିରେ ଆପଣ ଟୋଟାଲ୍ ଆପଣଙ୍କର 5ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଏସ୍ଟି ପାଇଁ 4ଟି ରହିଛି ଏବଂ ଏସ୍ସି ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ପ୍ଲସ୍ ଟୁ ପାସ୍ କରିଛନ୍ତି ବୋଲେ ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ବି ଯଦି ଆପଣ କେବଳ ପ୍ଲସ୍ ଟୁ ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସୀମା ରହିଛି ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 21ରୁ କମ୍ ହେଉଛି କିମ୍ବା 32ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଏଥିରେ ଆପଣଙ୍କ 2ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର୍ ଡିଗ୍ରୀ କରିଛନ୍ତି ପବ୍ଲିକ୍ ହେଲ୍ଥରେ, ଯଦି ଆପଣ ମାଷ୍ଟର୍ ଡିଗ୍ରୀ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି ପବ୍ଲିକ୍ ହେଲ୍ଥରେ ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। କିମ୍ବା ମାଷ୍ଟର୍ ଡିଗ୍ରୀ କରିଛନ୍ତି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ରେ, ଯଦି ଆପଣ ମାଷ୍ଟର୍ ଡିଗ୍ରୀ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ରେ ବୋଲେ ଏହାକୁ ଆପଣ ଆବେଦନ
କରିପାରିବେ କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି ହେଲ୍ଥ କେୟାର ମ୍ୟାନେଜମେଣ୍ଟରେ କିମ୍ବା ହସ୍ପିଟାଲ ମ୍ୟାନେଜମେଣ୍ଟରେ କିମ୍ବା ହେଲ୍ଥ ଆଣ୍ଡ ହସ୍ପିଟାଲ ମ୍ୟାନେଜମେଣ୍ଟରେ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ, କିମ୍ବା ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କରେ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜେଣ୍ଟ ବା ବୟସୀମା ରହିଛି ମ୍ୟାକ୍ସିମମ୍ 45 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ବୟସ 45ରୁ ଅଧିକା ହେଉଛି ବୋଲି ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ ଫାର୍ମାସିଷ୍ଟ ପାଇଁ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭାକେନ୍ସି ରହିଛି, ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ଆପଣ ଡିଗ୍ରୀ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, କେଉଁଥିରେ ଫାର୍ମାସିରେ ଯଦି ଆପଣମାନେ ଡିଗ୍ରୀ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଗୋଟେ ବର୍ଷ ଏକ୍ସପିରିଏନ୍ସ ନିହାତି ରହିଥିବା ଦରକାର। ଏବଂ ଏଥିରେ ଆପଣଙ୍କର ଏଜେଣ୍ଟ ବା ବୟସୀମା ରହିଛି ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 21ରୁ କମ୍ ହେଉଛି କିମ୍ବା 40ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଏଥିରେ ଆପଣଙ୍କ ଗୋଟିଏ ପୋଷ୍ଟ ଭାକେନ୍ସି ରହିଛି। ତ ଦେଖନ୍ତୁ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି, ଡିପ୍ଲୋମା କରିଛନ୍ତି ଡେଣ୍ଟାଲ ଟେକ୍ନୋଲୋଜିରେ, ଯଦି ଆପଣ ଡିପ୍ଲୋମା କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜେଣ୍ଟ ବା ବୟସୀମା ରହିଛି ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 40ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ କାଉନସେଲର ପାଇଁ ଏଥିରେ ଆପଣଙ୍କ ଗୋଟିଏ ପୋଷ୍ଟ ଭାକେନ୍ସି ରହିଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ଆପଣ ଡିଗ୍ରୀ କରିଛନ୍ତି, କେଉଁଥିରେ ସୋସିଆଲ ୱାର୍କରେ ଯଦି ଆପଣ ଡିଗ୍ରୀ କରିଛନ୍ତି, କିମ୍ବା ସାଇକୋଲୋଜିରେ ଯଦି ଆପଣ ଡିଗ୍ରୀ କରିଛନ୍ତି, କିମ୍ବା ସୋସିଓଲୋଜିରେ ଯଦି ଆପଣ ଡିଗ୍ରୀ କରିଛନ୍ତି, କିମ୍ବା ହ୍ୟୁମାନ୍ ଡେଭଲପମେଣ୍ଟରେ ଯଦି ଆପଣ ଡିଗ୍ରୀ କରିଛନ୍ତି, କିମ୍ବା ଆନ୍ଥ୍ରାପୋଲୋଜିରେ ଯଦି ଆପଣ ଡିଗ୍ରୀ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର 55% ମାର୍କ ଇନ୍ ଆଗ୍ରିଗେଟ୍ ରହିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ 2 ବର୍ଷ ରହିଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ହେଲ୍ଥ କିମ୍ବା ସୋସିଆଲ ସେକ୍ଟର 2 ବର୍ଷ ଏକ୍ସପିରିଏନ୍ସ ନିହାତି ରହିଥିବା ଦରକାର କ୍ୱାଲିଫିକେସନ୍ ସହିତ। ଏବଂ ଏଥିରେ ଆପଣଙ୍କର ଏଜେଣ୍ଟ ବା ବୟସୀମା ରହିଛି ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 40ରୁ ଯଦି ଆପଣଙ୍କର ବୟସ ଅଧିକା ହେଉଛି ବୋଲି ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଥି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ବିଷୟରେ ଏବଂ କିଛି ଜିନିଷ ଡାଉଟ୍ ରହୁଛି ବୋଲି ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ। ଏବଂ ଦେଖନ୍ତୁ ଅଧିକା ଡିଟେଲ୍ସ ଏହି ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ହେଲେ www.technicalparme.com ଯାଇକି ମଧ୍ୟ ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଅଫିସିଆଲ୍ ନୋଟିସନ୍ ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ତ ଆପଣ ସେ ଅଫିସିଆଲ୍ ନୋଟିସନ୍ ଡାଉନଲୋଡ଼୍ କରିକି ଭଲ ସେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଯଦି ସହ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ ବୋଲି ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସବୁପ୍ରଥମେ ଆପଣମାନେ ଦେଖିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।